ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନ୍ଙ୍କ ଫ୍ରଣ୍ଟରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ଆଇଟମ୍ ନେଇକି ଆସିଛି, ପ୍ରନ୍ କଟଲେଟ୍। ଆପଣମାନଙ୍କ ସହିତ ଆଗରୁ ମୁଁ ଚିକେନ୍ କଟଲେଟ୍ ଆଉ ଫିସ୍ କଟଲେଟ୍ ମଧ୍ୟ ସେୟାର କରିଛି, ତା ରେସିପି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜି ମୁଁ ବନେଇକି ଦେଖାଇବି ପ୍ରନ୍ କଟଲେଟ୍ କିପରି ଭାବରେ ପ୍ରିପେୟାର କରିବେ, ଚାଲନ୍ତୁ ଦେଖିନେବା। ପ୍ରନ୍ କଟଲେଟ୍ ପାଇଁ ମୁଁ ଏଇ ସାଇଜ୍ର ପ୍ରନ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସାଇଜ୍ର ପ୍ରନ୍ ନେଲେ ଭଲ ପ୍ରନ୍ କଟଲେଟ୍ ହେଇପାରିବ। ଦେଖନ୍ତୁ ଏଇଠି, ଦେଖନ୍ତୁ ମୁଁ 2 ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏଇଠି ମୁଁ ଲେମ୍ବୁ ନେଇଛି, କଟା କଞ୍ଚା ଲଙ୍କା ନେଇଛି, କଟା ରସୁଣ ନେଇଛି, କଟା ଅଦା ନେଇଛି, କଟା ଧନିଆ ପତ୍ର ନେଇଛି, କଟା ପିଆଜ ନେଇଛି। ଏସବୁକୁ ବହୁତ ଛୋଟ ଛୋଟ କରିକି କାଟିବେ। ଏଇଠି ଗରମ ମସଲା ଗୁଣ୍ଡ ନେଇଛି, ଏଠି ଲୁଣ ଆମେ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା, ଲଙ୍କା ଗୁଣ୍ଡ ମଧ୍ୟ ଆପଣଙ୍କ ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ, କାରଣ କଞ୍ଚା ଲଙ୍କା ଆମେ ୟୁଜ୍ କରିବା, ଛାଣିବା ପାଇଁ ତେଲ ଆମେ ବ୍ୟବହାର କରିବା। ଏଇଠି ଦେଖନ୍ତୁ ଗୋଟେ ବଡ଼ ଆଳୁକୁ ମୁଁ ଏଇଠାରେ ସିଝେଇକି ନେଇଯାଇଛି, ଆକୁ ଚୋପା ଛଡ଼େଇ ଭଲକି ଚକଡ଼ି ନେବା। ଏଇଠି ବ୍ରେଡ୍ କ୍ରମ୍ ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ଚିଙ୍ଗୁଡ଼ିଟିକୁ କିଭଳି ଭାବରେ ପ୍ରିପେୟାର କରିବା ତାହା ମଧ୍ୟ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିର ଉପରେ ଥିବା ଚୋପାଟିକୁ ବାହାର କରିଦେବା, ଲାଞ୍ଚ ପାଖଟିକୁ ଆପଣମାନେ ରଖିବେ। ଏହାପରେ ଛୁରୀରେ ଏହାର ମଝିଟିକୁ ଏଭଳି ଭାବରେ କାଟି ଏହାର ଭିତରେ ଥିବା ସୂତା ଟାଇପ୍ଟିକୁ ବାହାର କରିନେବା। ଦେଖନ୍ତୁ ଆମ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ କରିକି ଦେଖାଇ ନେଉଛି। ଦେଖନ୍ତୁ ପ୍ରଥମେ ଚୋପାଟିକୁ ବାହାର କରିଦେବେ, ଛୁରୀ ଦ୍ୱାରା ତାର ମଝି ଭାଗଟିକୁ କାଟିଦେବେ, ଆଉ ଭିତରେ ଥିବା କଳା ସୂତାଟିକୁ ମଧ୍ୟ ବାହାର କରିଦେବେ। ଆପଣମାନେ ଦେଖିପାରୁଥିବେ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ପ୍ରିପେୟାର କରିନେଇଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଏହାକୁ ଆଉ ଥରେ ଆମେ କିପରି ଭାବରେ ପ୍ରିପେୟାର କରୁଛି ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଛୁରୀରେ ଏଇଭଳି ଭାବରେ ତାର ତଳ ପାଖକୁ ଟିକେ ଟିକେ କାଟିନେବେ, ଦେଖନ୍ତୁ ଯେମିତି ପ୍ରନ୍ଟି ସିଧା ହେଇଯିବ। ଏହାପରେ ଛୁରୀ ଦ୍ୱାରା ଏଇଭଳି ଭାବରେ ଟିକେ ଫ୍ଲାଟ୍ ବନେଇ ନେବେ ଚିଙ୍ଗୁଡ଼ିକି। ଦେଖନ୍ତୁ ମୁଁ ଏହାକୁ ପ୍ଲେଟ୍କୁ ରଖିନେଉଛି, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ପଛ ଭାଗକୁ ଟିକେ ଟିକେ କାଟିନେବେ। ଚିଙ୍ଗୁଡ଼ିଟି ସିଧା ହେଇଗଲେ ଏହାକୁ ଭଲ ଭାବରେ ଛୁରୀ ପଛ ପଟେ ଆମେ ଏହାକୁ ବାଡ଼େଇ ନେବା, ଟିକେ ଟିକେ ଫ୍ଲାଟ୍ ବନେଇ ନେବା ଏଭଳି ଭାବରେ। ଦେଖନ୍ତୁ ସବୁଗୁଡ଼ିକ ମୁଁ ପ୍ରିପେୟାର କରିନେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଇଦେବା, ଲେମ୍ବୁ ରସ ମଧ୍ୟ ଅଳ୍ପ ଟିକେ ଦେଇଦେବା, ଏହାକୁ ଟିକେ ଆମେ ଗୋଳେଇ ନେବା। ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳେଇ ଏହାକୁ ଆମେ ସାଇଡ଼୍ରେ ରଖିନେବା 10 ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି 2 ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା, ଏହାକୁ ଟିକେ ଭାଜି ନେବା। ଏବେ ସେଥିରେ କଟା ରସୁଣ ଆଉ ଅଦାକୁ ମଧ୍ୟ ଦେଇଦେବା, କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଏସବୁକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବା। ଏଭଳି ଭାବରେ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ସିଝେଇକି ରଖିଥିବା ଆଳୁକୁ ଚକଡ଼ିକି ଆମେ ଏବେ ଦେଇଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଗରମ ମସଲା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ବଘାଇ ନେବା ଆଳୁଟିକୁ। ଏବେ କଟା ଧନିଆ ପତ୍ର ଅଳ୍ପ ଦେଇଦେବା, ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ ମିକ୍ସଚର ଆମର ବିଲକୁଲ ରେଡି ହେଇଯାଇଛି। ଗ୍ୟାସ୍ଟିକୁ ଅଫ୍ କରି ମିକ୍ସଚରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ପ୍ରନ୍ କଟଲେଟ୍ ଛାଣିବା ପାଇଁ ତେଲକୁ ଗରମ କରିନେବା। ତେଲ ତ ଗରମ ହେବାକୁ ଟାଇମ୍ ଲାଗିବ, ଏବେ ଚାଲନ୍ତୁ କଟଲେଟ୍ ସବୁ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ ମିକ୍ସଚର ବି ଆମର ରେଡି ହେଇଯାଇଛି ଥଣ୍ଡା ହେଇକି। ଏଠି ଦେଖନ୍ତୁ 2 ଅଣ୍ଡା ଯେଉଁ ରଖିଥିଲେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ଜଣଙ୍କୁ ଅଣ୍ଡା ସହିତ ଚିଙ୍ଗୁଡ଼ି ଖାଇଲେ ଆଲର୍ଜି ହୁଏ, ଆପଣମାନେ ଯଦି ଅଣ୍ଡାକୁ ଆଭଏଡ୍ କରିବାକୁ ଚାହୁଁଛନ୍ତି ତାହେଲେ ମଇଦା ପେଷ୍ଟ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ ମୁଁ ପ୍ରନ୍ ଗୋଟେ ନେଇଯାଉଛି, ଏ ପ୍ରନ୍ରେ ଯେଉଁ ଥଣ୍ଡା କରି ରଖିଥିଲେ ଆଳୁ ମିକ୍ସଚର ବଘାରିକି ତାକୁ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣମାନେ ପ୍ରିପେୟାର କରିବେ।
चिंगुड़ी के आलू मिक्सचर रे पूरा कवर कर नबा कंदो मु दुई साइड दे देली एबर बावरे कटलेट रो शेप दे दबा देखंतु यहा को प्रथमे ब्रेड क्रम रे कोटिंग कर नबा एबड़ी बावरे एबे यहा को अंडा मिक्सचर जो रखतिले ताधेरे डिप कर नबा देखंतु यापर आउ थरे आमे ब्रेड क्रम रे कोटिंग कर नबा मन रखे प्रथमे ब्रेड क्रम रे कोटिंग करिवे तापर अंडा मिक्सचर रे डिप करिवे तापर आउ थरे आमे ब्रेड क्रम रे कोटिंग करी एबळी बाबरे साइज कर नबा कटलेट रो शेप दे देवा बिल्कुल हमर रेडी हे जाय जे याको मु प्लेट थे रखि दु छी आउ गोटे मु मध्ये आपण मन को प्रिपेयर करी देखै नउ छी देखंतु आमे चिंगुडी टिकु नै जिबे यापर आलू मिक्सचर को चिंगुडी रे पूरा कवर कर नेबे मिक्सर रे पूरा कवर कर सेला परे यहा को आपण माने कटलेट रे शेप दे देबे या परे प्रथमे ब्रेड क्रम रे कोटिंग कर नेबे ए आपको आमे अंडा मिक्सर रे आउ थरे डिप कर नबा एबे आउ थरे आमे ब्रेड क्रम रे मध्ये कोटिंग कर नबा आउ टिके आमे साइज कर नबा कटलेट रे शेप दे दबा बिल्कुल हमर रेडी हे गला फ्राय हेबा पई मो यहा को प्लेट को रखी दउ छी सेम प्रोसेस रे मो एठारे सब प्रॉन गुडी को प्रिपेयर कर नै छी देख पर्थबे आपण माने एबे चलन तो या को आमे तेल रे छानिया पई नै छी बा तेल तो हमर ऑलरेडी गरम हे जाई छी एबे प्रॉन कटलेट गुडी को गरम तेल रे दे दबा मने रखिबे कटलेट छानला बेले गैस रो फ्लेम को मीडियम रखिबे पूरा हाई करिबे नै नचेत कटलेट गुडी को पूरा पड़ी जीवो ए बड़ी बाप रे एपट सपट कर दुई साइड गोल्डन ब्राउन हेला पर्यंत आमे याको फ्राई करना बा ओटी साइड हे गलानी आरो साइड के आमे उल्टे नबा देखंतु गोल्डन ब्राउन हे जाई छी मैं याको काढ़ी के गोटे प्लेट धेरे एबे रखी नउ छी आपण माने देखि पार्थिबे प्रॉन कटलेट बहुत टेस्टी देखा होची मेघुआ मेघुआ पागरे आपण माने एभळी भाबरे कटलेट करी एन्जॉय करंतु ए पाग को एबे चालंतु म एठी या सहित खाइया पई टमाटो सॉस मध्ये दैची प्रॉन कटलेट को टमाटो सहित खाई एन्जॉय करंतु ए प्रॉन कटलेट रेसिपी आपण मानको किपरि लागिला तार मतामत कमेंट बॉक्स रे निश्चय आपण माने जणैबे मो चैनल को निश्चय मध्ये सब्सक्राइब करि नेंतु आ अपडेट होबा पय बेल आइकन को प्रेस करंतु जदि रेसिपी आपण मानको भलो लागत है व्हाट्सएप ग्रुप रे फेसबुक ग्रुप रे मध्ये शेयर करंतु रहिली नमस्कार।